ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ପଞ୍ଚାୟତ ଛଣ ବଗଡ଼ ଗାଁର ନିଖୋଜ ଥିବା ଭିନ୍ନକ୍ଷମ ବୃଦ୍ଧା ସାଇବାଣୀ ମଲ୍ଲିକଙ୍କ ମୃତଦେହ ମାଟି ତୋଳୁ ଉଦ୍ଧାର କରାଯାଇଛି ତାଙ୍କ ଗଳିତ ମୃତଦେହକୁ ଗାଁ ନିକଟ ଜଙ୍ଗଲରେ ମାଟି ତୋଳୁ ପୋଲିସ ଉଦ୍ଧାର କରିଛି ତାଙ୍କୁ ଗୁଣିଆ ସନ୍ଦେହରେ ଘରେ ପଶି ହତ୍ୟା କରିବା ପରେ ମୃତଦେହକୁ ମାଟି ଖୋଳି ପୋତି ଦେଇଥିଲେ ଦିଗପହଣ୍ଡି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର চিকিটি এসডিপিও এবং আইআই এবং সাইন্টিফিক টিম উপস্থিতরে জবত মৃতদেহ ব্যবচ্ছেদ ব্রহ্মপুর বড় ডাক্তারখানা পাই ব্যবচ্ছেদ পরে মৃতদেহ তাবার লোক হস্তন্তর করা হত্যাকাণ্ডের মুখ্য অভিযুক্ত থানার অটক রাখছি অন্য অভিযুক্ত মানে ফেরার থাকবে থানা অধিকারীছেন সাইবাণী জন্মুর ভিন্নক্ষম থাকার বহেলে পিলাটি দিন ঠাকুর পূজা ভালো পাওয়া যুক্ত দেবী সাধক ভাবে গাঁরে পরিচিত ଝଡ଼ାଫୁଙ୍କା ମଧ୍ୟ କରୁଥିଲେ ତାଙ୍କୁ ପୂର୍ବ ଯୋଜନା ମୁତାବକ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି